ସାର୍ ଆଜି କ'ଣ କାକେରା ପିଠା ହେଉଛି? କାକରା ପିଠା କ'ଣ ପାଇଁ ହେଉଛି କି ଆଜି ମାର୍କେଟରେ ଗୋଟେ ଭଲ ଗୁଡ଼ ଦେଖିଲି, ପୁରା ସଫା ଗୁଡ଼ ଥିଲା। ତ ମନେ ପଡ଼ିଲା ଏଇ ଗତ କିଛି ଦିନ ହେବ ଆମକୁ ବହୁତ ଲୋକ ଭଲ ଭଲ ଖାଇବା ସବୁ ଦେଇଛନ୍ତି। ଆମେ ତ ସବୁବେଳେ ସମସ୍ତଙ୍କଠୁ ଖାଇଲେ ଭଲ ନୁହଁ, ବେଳେବେଳେ ପେ ବ୍ୟାକ୍ ବି କରିବାକୁ ପଡ଼ିବ। ତ ମୁଁ ଭାବିଲି ଏତ ଛୁଟି ଅଛି, ଟିକେ କ'ଣ ହେଲେ ଗୋଟେ କରିକି ସମସ୍ତଙ୍କୁ ରିଟର୍ନ ଗିଫ୍ଟଟା ଦେଇଦେବା। ଆଉ ସେଥିପାଇଁ କାକରାଟା ହେଇଛି, ତମେ ବି ଖାଇକି କହିବ କେମିତି ହେଇଛି। ଦେଖ ଏତିକି ହେଇଗଲା। କାରଣଟା ତ ଜାଣିଲେ, କାକରା ପିଠା ବନେଇବା ପାଇଁ ସର୍ବପ୍ରଥମେ ଆମେ ଗୋଟେ ନଡ଼ିଆକୁ ବାଡ଼େଇ ତାକୁ କୋରି ନେବା। ଏବେ ପୁରା ପ୍ରସ୍ତୁତ କରିବା ପାଇଁ ଆମେ କୋରା ନଡ଼ିଆରେ କିଛି ଚିନି ଆଡ଼୍ କରିବା, ତା ସହିତ ଗୋଲମରିଚ ଗୁଜୁରାତି ଗୁଣ୍ଡ କରିକି ପକାଇବା। ଆଉ ଆମ ପାଖରେ ଯଦି କିଛି ବି ଡ୍ରାଏ ଫ୍ରୁଟ୍ସ ଅଛି ଯେଉଁଟା ଆପଣଙ୍କୁ ଭଲ ଲାଗେ, ତ ସେଇ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିକି ଭାଜିକି ଆପଣ ସେଥିରେ ବି ଗୁଡ଼ରେ ଆଡ଼୍ କରିପାରିବେ। ତାପରେ କୌଣସି ପିଠା ପ୍ରସ୍ତୁତ କରିବାର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ତା'ର ଯନ୍ତନୀ ପ୍ରସ୍ତୁତ କରିବା। ସେଥିପାଇଁ ଉପଯୁକ୍ତ ପରିମାଣର ପାଣି, ଗୁଡ଼, ଚିନି ଏସବୁ ନେଇକି ଆମେ ଅଳ୍ପ କିଛି ପାନ ମଧ୍ୟ ସେଥିରେ ପକାଇବା। ତାପରେ ଆବଶ୍ୟକତା ପରିମାଣର ସୁଜି ପକାଇବା। ସୁଜି ଅଳ୍ପ କିଛି ସମୟ ସିଝିଗଲା ପରେ ସେଥିରେ ଅଳ୍ପ ପରିମାଣର ଅଟା ଆମେ ନେଇଛୁ। ତାପରେ ଅଟା ସୁଜିକୁ ଭଲ ଭାବରେ ମିକ୍ସ କଲା ପରେ ଏମିତି ଗୋଟେ ଟେକ୍ସଚର ଯେତେବେଳେ ଆସିବ ଆପଣ ଜାଣିବେ ସନ୍ତୁଷ୍ଟି ହେଇଯାଉଛି। ତଥାପି ଆମେ ପିଠା ତିଆରି କରିସାରିଲା ପରେ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମେ ହେଇଛି। ଆମେ ଟିକେ ରାଶି ଉପରେ ଦେଇଦେଇଛୁ, ଟିକେ ଭଲ ଲୁକ୍ ଆସିବ ବୋଲି। ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ପିଠା ହେଇଗଲା। ପିଠା ଆମର ହେଇଗଲା, ଯାହା ପାଖକୁ ପହଞ୍ଚିବା କଥା ପହଞ୍ଚି ଯାଇଛି। ଆଉ ଯେଉଁମାନଙ୍କ ପାଖରେ ପହଞ୍ଚିନି ଜାଣିଦେବ ଯେ ଆପଣମାନେ କିଛି ପଠାଇ ନାହାନ୍ତି, ସେଥିପାଇଁ ପହଞ୍ଚିନି। ଆଟଲିଷ୍ଟ କମେଣ୍ଟରେ ବି ପଠାଇଲେ ଆମେ ପିଠା ପଠାଇଦେବୁ।